ମୁଁ ବହୁତ ଖୁସି। ସମ୍ବିଧାନରେ ମୋତେ ଯେଉଁ ଅଧିକାର ମିଳିଛି ଭୋଟ ଦେବାର ଅଧିକାର, ସେ ଅଧିକାର ସାବ୍ୟସ୍ତ କରି ମୁଁ ଖୁସି। ଆଉ ଇଏ ହେଉଛି ତ ଗଣତନ୍ତ୍ରର ମହାପର୍ବ, ସେ ମହାପର୍ବରେ ସାମିଲ ହୋଇପାରିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ମୋ ବନ୍ଧୁମାନଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ ନେଇ ଭୋଟ ଦେଇଥିବାରୁ ମୁଁ ବହୁତ ଖୁସି। ବାର୍ତ୍ତା ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ପ୍ରତିନିଧି ବାଛନ୍ତୁ। ଯାଉନାହାନ୍ତି।